କିନ୍ତୁ ବଡ଼ କଥା ହେଉଛି ବିଜେପିର ଯେଉଁ ନେତାମାନେ କିଛି ଦିନ ତଳେ ନାଚୁଥିଲେ, ତାଙ୍କର ଏଠିକାର ଯିଏ ପାର୍ଲାମେଣ୍ଟ ସଦସ୍ୟ ଯିଏ ଅଛନ୍ତି ଏବଂ ତାଙ୍କ ସଭାପତି ଯେ ଚିଠି ଆସିଗଲା ଦିଲ୍ଲୀରୁ ତାଙ୍କୁ ପାନେ ଦିଆଯିବ, ଏକଥା ଯେଉଁମାନେ କହିକି ନାଚୁଥିଲେ ଭୁବନେଶ୍ୱର ବଜାରରେ, ସେମାନେ ଗଲେ କୁଆଡ଼େ? ତାଙ୍କ ମୁହଁରେ ତାଙ୍କ ନେତା କଳା ବୋଳିକରି ଚାଲିଗଲେ ଏଠୁ, କ'ଣ ତାଙ୍କର ପ୍ରତିକ୍ରିୟା? ଏ ସମ୍ପର୍କରେ ସେ କହିବା ଉଚିତ ଲୋକଙ୍କୁ। ମୁଁ ତ ପଚାରିଛି ସେ ଯେଉଁ ପୋଡ଼ା ଟ୍ରାନ୍ସଫର୍ମର କେବେ ସଜଡ଼ା ହେଲା ଏବଂ କିଏ ସଜାଡ଼ିଲା, ଯାହାଫଳରେ ଆଜି ସେ ତାଙ୍କ ସେ ପୋଡ଼ା ଟ୍ରାନ୍ସଫର୍ମର ତାଙ୍କରି ପାଖରେ ବସିକରି କଥାବାର୍ତ୍ତା ହେଲେ? ସେଇ କଥା ତ ସେଇ ପ୍ରଶ୍ନଟି ତ ବଡ଼ ପ୍ରଶ୍ନ ଆଜି ଦିନ ନେଇକି ଏଇଟା କ୍ଲିଅର ହୋଇଗଲାଣି। ସାଧାରଣ ନିର୍ବାଚନ ପୂର୍ବରୁ ଏମାନଙ୍କର ସିଟ୍ ସେୟାରିଂ ବାହାରକୁ ନକଲେ ମଧ୍ୟ ଭିତିରିଆ ଭାବରେ ଏମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ସିଟ୍ ସେୟାରିଂ ହେବ। ନିଶ୍ଚୟ ଭିନ୍ନ ସ୍ୱାର୍ଥ ବା ଭୟ ଦୁଇଟା କଥା ପାଇଁ, ଗୋଟିଏ ହେଉଛି ଅନ୍ୟ ଏକ ଅନ୍ୟ ନିଜର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ନୁହେଁ, ରାଜ୍ୟ ସ୍ୱାର୍ଥ ତ ମୁଁ କହିଲି, ଦୁଇ ତାଲିକା ଦେଲି ଯେ ସେ ନିଜେ କହିଛନ୍ତି ଯେ ଆମକୁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ, ପାଇଲେ କ'ଣ ପାଇଛନ୍ତି କହୁନାହାନ୍ତି, ଓଡ଼ିଶା ଲୋକ ଜାଣିବା ଦରକାର। ଏବଂ ଆମକୁ ଆହୁରି 600,000 ଘର ଦେଇନାହାନ୍ତି ଆବାସ ଯୋଜନାରେ, ନିଜେ ନବୀନ ପଟ୍ଟନାୟକ କହିଛନ୍ତି ଯେ ତୁମେ ଏଟାକୁ ହାଉସ୍ରେ ଉଠାଇବ, ସେଗୁଡ଼ିକୁ କ'ଣ ପାଇଲେ, ଏଗୁଡ଼ିକ ସବୁ କହିଦେବା ଦରକାର। ସେସବୁ କଥା କିଛି ନାହିଁ, ରାଜ୍ୟର ସ୍ୱାର୍ଥ ନାହିଁ, କେବଳ ନିଜ ଦଳକୁ ବଞ୍ଚାଇ ରଖିବା, ନିଜ ଦଳର ସ୍ୱାର୍ଥ ଏବଂ ନିଜକୁ ବଞ୍ଚାଇ ରଖିବା, ତା ନିଜର ସ୍ୱାର୍ଥ, ଏହି କଥାରେ ଏମାନେ ସମ୍ପର୍କ ସ୍ଥାପନ କରିଛନ୍ତି।